Welcome back to my mini vlog. ତ ସକାଳୁ ସକାଳୁ ଏପଟେ ଯେଉଁ ଆସିଥିଲୁ ଗାଁକୁ, ଦାଦାଙ୍କର ମ୍ୟାରେଜ୍ ଥିଲା, ତ ସେଥିପାଇଁ ଏପଟେ ବାଜା ବାଲା ଆସିକି ଫାଷ୍ଟ ବାଜା ବଜେଇ ଦେଇଥିଲେ। ତାପରେ ଏପଟେ ମୋ ମେହେନ୍ଦିଟା କେତେ ସୁନ୍ଦରରେ ପାଚି ଯାଇଥିଲା ଦୁଇପଟ। ଦେନ୍ ତାପରେ ଏପଟେ ଆମେ ବାହାରି ଯାଇଥିଲୁ ପୁଅର ମୋର, କିଛିଟା ଦରକାର ଥିଲା ତ ଅର୍ଜେଣ୍ଟ, ସେଥିପାଇଁ ଆମେ ଯାଇଥିଲୁ ଭାରି କନ୍ଦରପୁର ମାର୍କେଟ, ଯେଉଁ ଜାଣିଥିବେ ଆପଣମାନେ। ତାପରେ ଆସିକି ଏଠି କନ୍ଦରପୁରରେ ଆମେ କିଣିବାକୁ ଯାଇଥିଲୁ କଦଳୀ ଆଉ ରଜନୀଗନ୍ଧା, ତ କିଣିକିନା ନେଇ ଆସିଥିଲୁ। ତାପରେ ଏପଟେ ଆମର ବରଧାରା ଆସିକି, ଯେଉଁଟାକି ମୁଁ ନଥିଲି ବରଧାରାକୁ, ମୁଁ ଭିଡ଼ିଓ ବି କରିନି। ତ ବରଧାରା ଆସିସାରିଲା ପରେ ଏପଟେ ଆମର ପାଣି ତୋଳା ପାଇଁ ଆମେ ସବୁ ବାହାରିଲୁ। ତ ଆମର ଏଇଟା ହେଉଛି ଗ୍ରାମ ଦେବତୀ ମନ୍ଦିର ତ ଗାଁର। ତ ଏପଟେ ଆମେ ଆସିକି ସମସ୍ତେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି, ତାପରେ ଏମିତି ପହଞ୍ଚି ସାରିଲା ପରେ ଏପଟେ ସମସ୍ତେ ପୁରା ରେଡ଼ି। ଆଉ ଏଇଟା ଏତେ ଦିନ ପରେ ଖୁସି ଲାଗୁଛି, କାହିଁକିନା ଏଇଟା ଆମର ମାନେ ଏତେ ଦାଦାଙ୍କ ପରେ ଏଇଟା ଲାଷ୍ଟ। ଦେନ୍ ତାପରେ ଏପଟେ ଆସିକି ସମସ୍ତେ ଘରେ ପହଞ୍ଚି ଯାଇଥିଲେ। ତାପରେ ଏପଟେ ଯେଉଁଟା ବାଡ଼ୁଅ ପାଣିରେ ଗାଧୁଆ ହୁଏ, ସେଇଟା ମୁଁ କରିନି ଭିଡ଼ିଓ, କାହିଁକିନା ମୁଁ ବରଯାତ୍ରୀ ପାଇଁ ରେଡ଼ି ହେବା ପାଇଁ ଖାଇ ଦେଇଥିଲି ଫାଷ୍ଟ ଅରୁଆ ଭାତ, ଡାଲମା, ଖଟା ଖାଇ ଦେଇକିନା, କାହିଁକିନା ମୋର ବରଯାତ୍ରୀ ପାଇଁ ଯିବା ଡେରି ହେବ ବୋଲି। ସେଥିପାଇଁ ମୁଁ କ'ଣ କରିଛି, ଖାଇକି ଫାଷ୍ଟ ପଳେଇ ଆସିଲି। ମୁଁ ଯେଉଁଟା ତା'ର ଭିଡ଼ିଓ କରିନି, ଯେଉଁ ବଡ଼ୁଅ ପାଣିରେ ଗାଧାନ୍ତି। ତ ଏତିକି ହିଁ ଆଜି।